हाय नमस्कार जय जगन्नाथ केमती अच्छा समस्ते आशा कर बहुत भलरे थे खुशी थे मुझे भलरे अच्छे देह मोर टे भल ना उठी लेट है देह खराब थिला मो बहुत देह टे भल ना टेंशन मो देहटा भी भल नहीं उठी सारे घर काम भी किसी हेबाक नहीं कर भी जाऊँगी तो बंधा कोबी में प्रिपरेशन चलला हमारा तेल टे पकेली पियाज पड़ेगा अरे शाग बसैबा शागर बसैवाई कड़े तेल टे पकईली तेल पर टे सोरिष पकईली सोरिष आमर फुटीगला पियाज कंचा लंका पड़ो तो पियाज कंचा लंका पड़ा आमर परिवा टे भाजी होता भाजीला मुझे शाग आड कर आमर ये किसी पकड़ ना लुण हलदी सब टमाटो पड़ केवल शाग सीझे शाग है शागर अधिक टे पियाज कंचा लंका टे पकईले भल लगे बड़ीटा पकई था बड़ी तो जेहतु ना पकई था पकईली टे शागटा घोड़े कौन है टे देखीदे तो गला मसलाटा मोर कषा कषे सरीगला परिवा भी सीझी आसला टिके पानी देके सीझा बसईदे तो सीझीगले से पानी जेहेतु ना पोड़ीज पानी टे देदेली सीझीज सीझीगले हो
ଡାଲି ପୁରା ରେଡ଼ି, କେବଳ ତରକାରୀ ଏଇନା ବସିବ। ଚାଲିଛି ଆମର ରୋଷେଇ। ତ ଯଦି କିଛି ଭୁଲ ଥିବ, ନୂଆ କି ଭିଡ଼ିଓଟା ବନେଇଛି ଯେହେତୁ କିଛି ଭୁଲ ଥିଲେ ଟିକେ କ୍ଷମା କରିବେ। ତ ଆପଣ ଟିକେ କ୍ଷମା କରିକି ଟିକେ ସପୋର୍ଟ କଲେ ତ ମୁଁ ଆଗକୁ ଯାଇପାରିବି। ଆଉ ଆପଣମାନେ ଯଦି ସପୋର୍ଟ ନ କରିବେ କେବେ ବି ଆଗକୁ ଯାଇପାରିବେନି। ଆପଣଙ୍କ ହାତରେ ସବୁ। ତ କଷ୍ଟ ହେଉଛି ଟିକେ କରିବା ପାଇଁ, ମାନେ କରିନି କି ତ ଫାଷ୍ଟ କରୁଛି, ତ ମନେ ପଡ଼ୁନି କେତେବେଳେ ଭିଡ଼ିଓଟା କରିବି, କ'ଣ କରିବି। ହଠାତ୍ ମାନେ ଆମର ତ ସ୍ତ୍ରୀ ଲୋକଙ୍କର ନୀତିଦିନିଆ କାମ ଯେହେତୁ ସକାଳୁ ଉଠିଲା ମାନେ ବ୍ୟସ୍ତ ଭିତରେ ସବୁବେଳେ। ତ ବ୍ୟସ୍ତ ଭିତରେ ମାନେ ସାଙ୍ଗେ କେମିତି କ'ଣ ଉଠିଲେ କାହା ପରେ କ'ଣ ଷ୍ଟେପ୍ ବାଇ ଷ୍ଟେପ୍ କାମ କରିବାକୁ ପଡ଼େ। ତ ସାର୍ ଡ୍ୟୁଟି ଯିବେ, ଛୁଆ ସ୍କୁଲ ଯିବ, ଠାକୁର ପୂଜା ହେବ, କେତେ କାମ ପୁରା। ତ ରୋଷେଇବାସ ସବୁ ଏମିତି ଥାଏ ଯେହେତୁ ସେଥିପାଇଁ କିଛି ମାନେ ମନେ ହିଁ ହୁଏନି ଭିଡ଼ିଓଟା କରିବା ପାଇଁ। ତ ସେଇ ପ୍ରୋସେସ୍ରେ ମାନେ ଯେମିତି ଆମର ନିତ୍ୟକର୍ମ ଆମେ ଯେମିତି କରୁ ସବୁବେଳେ ରୁଟିନ୍ ଆମର ଥାଏ, ତ ଆମେ ସେଇ ପ୍ରୋସେସ୍ରେ କରି ଚାଲିଥାଉ। ତ ମୁଁ ହଠାତ୍ କିନା ମନେ ପଡ଼ୁନି ଯେହେତୁ ନୂଆ କି ଭିଡ଼ିଓଟା ବନାଉଛି। ତ ଆପଣମାନେ ଯଦି ସବସ୍କ୍ରାଇବ୍ ମାରିବେ, ଟିକେ ଲାଇକ୍ କରିବେ କି ସପୋର୍ଟ କରିବେ, ତାହେଲେ ନିହାତି ମୋର ଇଚ୍ଛା ହେବ, ଆଗ୍ରହ ବି ହେବ, ମାନେ ଆଗକୁ ଯିବା ପାଇଁ ଇଚ୍ଛା ହେବ, ଭିଡ଼ିଓ କରିବା ପାଇଁ ବି ଇଚ୍ଛା ହେବ। ମାନେ ଆପଣଙ୍କ ହାତରେ ସବୁ। ତ ଆପଣ ଶୁଭମ ଏକ୍ସପ୍ରେସକୁ ଯେମିତି ହେଲେ ଦେଖିକି ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିବେ, ଯାହାଫଳରେ ମୋର ନୂଆ ଯେତେକ ଭିଡ଼ିଓ ମୁଁ ଅପଲୋଡ଼ କରିବି ଆପଣ ସର୍ବପ୍ରଥମେ ଆପଣମାନେ ଦେଖିପାରିବେ। କ'ଣ କରିବା, ତରକାରୀ ବସିଛି, ଚାଲିଛି ଆମର ଘଣ୍ଟା ଆମର ଶାଗଟା ବସିଥିଲା। ଆମର ଖାଇବା ପୁରା ରେଡ଼ି, ଆସନ୍ତୁ କିଏ ଖାଇବ, ସାଙ୍ଗ ହେଇକି ଖାଇବା ଆସନ୍ତୁ। ଦେଖନ୍ତୁ ପୁଅ ଦେହ ଭଲ ନାହିଁ, ଗ୍ୟାସ୍ ନେଉଛି, ଶୋଇଛି। ଗ୍ୟାସ୍ ନେଉଛି। ଆଉ ଆଜିର ବ୍ଲଗ୍ଟା ମୁଁ ଏଠି ସାରୁଛି। ନେକ୍ସଟ ବ୍ଲଗ୍ରେ ଦେଖା ହେବ ଆପଣମାନଙ୍କ ସହିତ। ରହୁଛି, ଜୟ ଜଗନ୍ନାଥ।